ତ ସମସ୍ତେ ଝିଅ ଆମର ନୂଆ ବୋହୂ ସିରିଏଲର ପୁରୁଣା ପୂଜା ମାନେ ଲାଭରିନ ଖାନମକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲଟି ଛାଡ଼ିବା ପରେ ଏହି ସିରିଏଲର ଟିଆରପି କମିବା ସହିତ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏହି ସିରିଏଲଟିକୁ ଦେଖିବାକୁ ଜମା ବି ପସନ୍ଦ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏମିତି ପରିସ୍ଥିତିରେ କ'ଣ ପୁଣି ଥରେ ଆସିବେ କି ପୂଜା ଏହି ସିରିଏଲକୁ? ତେବେ ଫ୍ରେଣ୍ଡସ୍, ପୂଜା ତାଙ୍କର ଷ୍ଟୋରିରେ ମେନସନ୍ କରି ଲେଖିଥିଲେ ଯେ ସେ ଖୁବ୍ ଶୀଘ୍ର ଆଉ ଏକ ନୂଆ ପ୍ରୋଜେକ୍ଟରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ସେ ଏହି ସିରିଏଲ କି? ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଲାଭରିନ ଖାନମକୁ ଏହି ସିରିଏଲରେ ପ୍ରଥମ ଦିନରୁ ହିଁ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ସେ ବହୁତ ଦିନ ହେଲା ଏହି ସିରିଏଲରେ କାମ କରିଥିବାରୁ ତାଙ୍କର ଦର୍ଶକମାନେ ମଧ୍ୟ ତାଙ୍କୁ ଖୁବ୍ ମିସ୍ କରୁଛନ୍ତି ଏବଂ ତାଙ୍କ ସହ କଳାକାରମାନେ ମଧ୍ୟ ତାଙ୍କୁ ବହୁତ ମିସ୍ କରୁଛନ୍ତି ଏବଂ ତାଙ୍କୁ ଫେରି ଆସିବା ପାଇଁ ଅନୁରୋଧ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ତାଙ୍କୁ ମେସେଜ କରି କହୁଛନ୍ତି ଯେ ଦିଦି, ତମେ ପୁଣି ଫେରି ଆସ ଏହି ସିରିଏଲକୁ। ତେବେ ଫ୍ରେଣ୍ଡସ୍, ତାଙ୍କ ଜାଗାରେ ଅଭିନୟ କରୁଛନ୍ତି ହିତ ସବା, ଯାହାକୁ କି ଲୋକମାନେ ଦେଖିବାକୁ ଜମା ବି ପସନ୍ଦ କରୁନାହାନ୍ତି। ଏଭଳି ପରିସ୍ଥିତିରେ ପୂଜା ମଧ୍ୟ ନିଜ ଷ୍ଟୋରିରେ ମେନସନ୍ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ପୁଣି ଆସୁଛି ଟିଭି ପରଦାକୁ। ତେବେ ଫ୍ରେଣ୍ଡସ୍, ଆଗକୁ ଦେଖିବା ବାକି ରହିଲା, କ'ଣ ସତରେ ସେ ଏହି ସିରିଏଲଟିକୁ ଆସୁଛନ୍ତି କି? କ'ଣ ତାଙ୍କ ଫ୍ୟାନ୍ସଙ୍କ ଅନୁରୋଧ ରକ୍ଷା କରି ସେ ପୁଣି ଥରେ ଏହି ସିରିଏଲରେ ଅଭିନୟ କରିବେ? ତେବେ ଫ୍ରେଣ୍ଡସ୍, ତାହା ଦେଖିବା ବାକି ରହିଲା ଆଗାମୀ କିଛି ଦିନରେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବି ଲାଗୁଛି କି ପୂଜା ଏହି ସିରିଏଲକୁ ଫେରି ଆସିବା ଦରକାର, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।